ନମସ୍କାର, ନ୍ୟୁଜ୍ ତକ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଜେଆର୍। ତେବେ ପ୍ରଥମେ ୟୁବରାଜ, ପରେ ଜହିର ସାଗରିକା ଏବଂ ବିରାଟ କୋହଲି ଅନୁଷ୍କା ଶର୍ମା ପରେ ଏବେ ଆଉ ଏକ ହିରୋଇନ୍ ପଡ଼ିଛନ୍ତି କ୍ରିକେଟରଙ୍କ ଜାଲରେ। ଆଉ ଏକ ହିରୋଇନ୍ କ୍ରିକେଟରଙ୍କ ପ୍ରେମ ସମ୍ପର୍କକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଗତ କିଛି ଦିନ ହେଲା ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରାଙ୍କ ନାମ ସାଉଥର ଏକ ଆକ୍ଟରଙ୍କ ସହ ଯୋଡ଼ା ଯାଉଛି। ଇଞ୍ଜୁରି କାରଣରୁ ପାଖାପାଖି 5-6 ମାସ କ୍ରିକେଟରୁ ବାଦ୍ ପଡ଼ିଥିବା ବୁମରା ଏବେ ସାଉଥର ପ୍ରସିଦ୍ଧ କଳାକାର ଅନୁପମା ପରମେଶ୍ୱରନଙ୍କ ପ୍ରେମରେ। ଦୁହେଁ ଇନଷ୍ଟାଗ୍ରାମରେ ପରସ୍ପରକୁ ଫଲୋ କରିସାରିଛନ୍ତି। ସୋସିଆଲ ମିଡିଆ ଛାଡ଼, କିଛି ଦିନ ହେଲା ସେମାନଙ୍କୁ ଏକାଠି ମଧ୍ୟ ଦେଖିବାକୁ ମିଳୁଛି। ଏହି ସମ୍ପର୍କକୁ ନେଇ ବୁମରା ତରଫରୁ ସେମିତି କିଛି ବୟାନ ଆସିନାହିଁ। ମାତ୍ର ଅନୁପମା ପରମେଶ୍ୱରନ କହିଛନ୍ତି ଯେ ବୁମରା ତାଙ୍କର କେବଳ ଜଣେ ଭଲ ଫ୍ରେଣ୍ଡ। ଦୁହେଁ ଦୁହିଁଙ୍କୁ ଗତ 2 ବର୍ଷ ହେଲା ଜାଣିଲେଣି। ପ୍ରଥମେ ଅନୁପମା ଜସପ୍ରୀତଙ୍କ ବଡ଼ ଫ୍ୟାନ୍ ବୋଲି ବୟାନ ଦେଇଥିଲେ। ମାତ୍ର ଏବେ କିଛି ଦିନ ହେଲା ଦୁହିଁଙ୍କୁ ଏକାଠି ରେଷ୍ଟୁରାଣ୍ଟ, ମୁଭିଜ୍ ପରି କେତେକ ସ୍ଥାନରେ ଏକାଠି ଦେଖିବାକୁ ମିଳୁଛି। ଏବେ ଏମାନଙ୍କ ସମ୍ପର୍କକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଦେଖାଯାଉ କୋଉ ପାଣି କୁଆଡ଼ିକି ଯାଉଛି। ସୂଚନା ଥାଉ କି ଅନୁପମା ତେଲୁଗୁ, ତାମିଲର ଜଣେ ଆଗଧାଡ଼ିର କଳାକାର। ସେ ଧନୁଷ, ଅଲ୍ଲୁ ଅର୍ଜୁନ, ସୂର୍ୟା ଏବଂ ରାମଙ୍କ ପରି ଫେମସ୍ ଆକ୍ଟରଙ୍କ ଅପୋଜିଟ୍ରେ ମଧ୍ୟ କାମ କରିସାରିଛନ୍ତି। ତାଙ୍କର କେତେକ ଚର୍ଚ୍ଚିତ ମୁଭି ମଧ୍ୟରୁ ଦମଦାର ଖିଲାଡ଼ି, ରାଉଡି ହିରୋ 2 ଅନ୍ୟତମ। ତେବେ ଏଇ ନ୍ୟୁଜ୍ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜରୁର କହିବେ। ଏହା ସହ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ। Till then, bye bye.